Hi friends, good morning. ମୋ ପୁଅ ସକାଳେ ସ୍କୁଲ ଗଲାବେଳେ ଜିଦି ଯାଇଥିଲା, ଜିଦି କରି ଯାଇଥିଲା ଯେ ମୋତେ ସୋୟାବଡ଼ି କରିକି ଆଜି ଦେବୁ ଖରାବେଳକୁ, ମୁଁ ଆଜି ଖାଇବି। ତ ମୁଁ ତାକୁ କହିଲି, ହଉ, ତୁ ପରଟା ଆଳୁ ଭଜା ନେଇଥା ଟିଫିନରେ, ମୁଁ ତୁ ସ୍କୁଲରୁ ଆସିଲେ ଲଞ୍ଚରେ ଦେବି ସୋୟାବଡ଼ି ଆଉ ଭାତ। ତ ସେଥିପାଇଁ କରିଦେଲି, ତାର ଆଗେ ତିନ୍ତେଇ ଦେଲି। ତାପରେ ଏଠି ଛୋଟ ପୁଅର ସେଉ, ବିଟ୍ ଆଉ ବାଦାମ ସବୁ ସିଝେଇ ଦେଲି, ତାର ଗ୍ରାଇଣ୍ଡିଙ୍ଗ କରିବି ବୋଲି। ମଞ୍ଜି ତାର ପୁରେଇ ଦେଇକି ତାପରେ ସେ ଶୋଇଥିଲା। ତ ଉଠିଲେ ମାନେ ଆଗେ ଗାଧେଇ ପାଧେଇ ତାକୁ ଖୋଇବି, ଗୋଟେ କରିହେବନି। ଲାଇନ୍ କଥା, ଲାଇନ୍ ବି ପଳେଇ ପାରେ। ସେଥିପାଇଁ ତାର ଆଗେ ବ୍ଲେଣ୍ଡିଂ କରିଦେଲି। ସେଠୁ ଏଇଟା କେବଳ ମୁଁ ସାନ ପୁଅ ପାଇଁ ଆଣିଛି ଗ୍ରାଇଣ୍ଡରଟା, କେବଳ ତାରି ପାଇଁ। ମୁଁ ମିକ୍ସଚର ତାରି ପାଇଁ ତୁ ଆଣିଛି। ଖାଇବୁ। ସେ ଉଠି ଆସିଲା, ତାପରେ ତାକୁ ଧରିଛନ୍ତି। ତାପରେ ଏଠି ମସଲା ସବୁ ଜାଣିକି ବାଇଗଣ କାଟିଦେଲି, ଆପଣ ଦେଖିପାରୁଥିବେ। କାଟିଲା ପରେ ଏଠି ମୁଁ ଗ୍ରାଇଣ୍ଡର ଜାରେ ବାଟିଦେଲି। ତାପରେ ଏଠି ମିଲ୍ ମେକର୍ କଷିଦେଲି ଭଲ ଭାବରେ, ବ୍ରାଉନ୍ କଲର୍ କରିଦେଲି, ଭଲ ଭାବରେ ତେଲ ପକାଇ କଷିଦେଲି। ତାପରେ ଏଠି ଆଳୁ ସିଝେଇଥିଲି, ତାକୁ କାଟିଦେଲି। ତ ପିଆଜ, ଟମାଟୋ ସବୁ କଟାକଟି କରିଦେଲି। ତାପରେ ଲୁଗା ସଫା କରିକି ଶୁଖେଇବାକୁ ନେଇଗଲି, କାରଣ ବହୁତ ଗୁଡ଼ିଏ ଲୁଗା, ସାର୍ଟ ପ୍ୟାଣ୍ଟ, ତାପରେ ପୁଅର ସ୍କୁଲ ଡ୍ରେସ୍, ତାପରେ ଛୋଟ ପୁଅର ସବୁ। ଛୋଟଟା ନା, ଯେତେ ଯାହା ତାର ସର୍ଫ ଫଫ୍ ସବୁ ମୁତୁଛି, ତାକୁ ତାକୁ ଧୋଇବାକୁ ପଡ଼ୁଛି। ତାର ଛୋଟ ଛୋଟ ଡ୍ରେସ୍ ସବୁ ଭଲ ଲାଗେ, ଛୋଟ ଛୋଟ ଡ୍ରେସ୍ ସଫା କରିବାକୁ ଖୁସି ଲାଗୁଛି। କ'ଣ କରିବା, ଛୋଟ ପିଲା ଯେହେତୁ ଦୁଇଟା, ତାଙ୍କର ସବୁ ବହୁତ ଗୁଡ଼ାଏ ସଫା କରିବା ହେଇଯାଉଛି। ତା ବାପାଙ୍କର, ମୋର ସବୁ ସଫା କରିଲା ବେଳକୁ ମୋତେ ବହୁତ ବେଡ଼ସିଟ୍ ଫେଡ଼ସିଟ୍ ସଫା କରିବାକୁ ପଡ଼ୁଛି। ସବୁ ସଫା କଲା ପରେ ଏଠି ପାଗ ବି ଭଲ ଦେଇଛି, ଦେଖନ୍ତୁ। ଛାତ ଉପରେ ଦୁଇଟା ବାଲ୍ଟି ଆଣିଥିଲି, ସବୁ ଶୁଖେଇଦେଲି, ସଫା କରିଦେଇ ଶୁଖେଇଦେଲି ଏଠି। ଆଉ ବାରି ଦେଖାଉଛି ଆମର, ସବୁଆଡ଼େ ଗଛ ଗଛ, ଗ୍ରୀନ୍ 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 ଦେଖିପାରୁଥିବେ ସବୁ। ତଳକୁ ଗଲେ ଗେଣ୍ଡୁ ଗଛ ଲାଗିଛି, କୁନି କୁନି ସଫା କରିଦେଇଛନ୍ତି ମା। ତାପରେ ଏଠି ମୁଁ, ମୋତେ ସ୍ୱାମୀ କହିଲେ ମୋ ପାଇଁ ବଢ଼ି ଭାଜ, ଆଳୁ ସିଝା ରଖିଥିଲି ତ ବଢ଼ି ଭାଜିଲି। ସେ ପିଆଜ କାଟି ଦେଉଛନ୍ତି। ବରା ଆଣିଥିଲେ, ତ ବରା, ବଢ଼ି ଚୁରା, ଆଳୁ ଚକଟା ସବୁ ଲଗେଇକି ଆମେ ପଖାଳ ଖାଇଲୁ। ତାପରେ ମୁଁ କହିଲି, ନାଇଁ, ଡେରି ହେଇଗଲାଣି, ଜଳଖିଆରେ ମସଲା ଫସଲି କଷିଦିଏ, କାରଣ ପୁଅ ଟାଇମ୍ ହେଇଗଲାଣି ନା, 11:30 ବାଜିଲାଣି, ଆସିବା ଟାଇମ୍ ହେଇଗଲାଣି। ତ ସେଥିପାଇଁ ମୁଁ ଆଗେ କଷି କଷି ତରକାରୀ କରିଦେଲି। ସେଠୁ ଏଠି କଷୁଛି, ପିଆଜ ପକେଇ, ମସଲା ଫସଲା ପକେଇ। ଏଠି ଦେଖନ୍ତୁ, ଗୁଣ୍ଡ ମସଲା, ଚିକେନ୍ ମସଲା, ଗରମ ମସଲା ସବୁ ପକେଇକି ଏଠି ଭଲ ଭାବରେ କଷିଦେଲି। କଷି ସାରିଲା ପରେ ତା ମସଲା ଆସ୍ତେ ଆସ୍ତେ ତେଲ ଛାଡ଼ିବାକୁ ଆରମ୍ଭ କଲାଣି। ତ ଏମିତି ତେଲ ଛାଡ଼ିଲା, ମୁଁ ମିଲ୍ ମେକର୍ ପକାଇଦେଲି। ଗୋଟେ ପକେଇକି ତାକୁ ଭଲ ଭାବରେ କଷିଦେଲି। ଏଭଳି ଆଳୁ ପକେଇକି ଭଲ ଭାବରେ କଷି ସାରିଲା ପରେ, ମାନେ ଭଲ ଭାବରେ କଷିବାକୁ ପଡ଼ିବ, କାରଣ ମୋତେ ଟିକେ କଷି ନେଲେ ତା ପିଆଜ ଆଉ ରସୁଣ ଗନ୍ଧଟା ନ ମଲେ ମୋତେ ପସନ୍ଦ ନୁହଁ ଖାଇବାକୁ ତରକାରୀ ଗରମ ମସଲା। ସେଥିପାଇଁ ମୁଁ ଆଗେ ଭଲ ଭାବରେ କଷେ, ବହୁତ ସମୟ ଲାଗୁ କିନ୍ତୁ କଷେ। ତାପରେ ଏଠି ତାର ଗାଜର, ବିଟ୍ ଆଉ ଭଣ୍ଡା ସବୁ ବିଟ୍ ସିଝେଇ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ସେ ପୁଣି ମୋ କତିକି ଆସିଲା ହଇରାଣ କରିବାକୁ। ପାଣି ଦେଇଦେଲି ତରକାରୀ, ତାକୁ ଧରେଇଲି କିଛି ସମୟ ପାଇଁ ଅନଉଥିଲା। କହିଲି, ଯା ଯା, ତୋର ସବୁ ଭଣ୍ଡା ଫଣ୍ଡା ସିଝେଇ ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇ, ଚାଲ ଖାଇବୁ ଚାଲ। ତାକୁ ନେଇଗଲି ଖୋଇବା ପାଇଁ। ତାପରେ ତାକୁ ଏଠି ଖୋଉଛି ବସିକି। ନଖରା କରୁଛି, ଦେଖନ୍ତୁ କେମିତି। ନଟି। ମୁଁ ଖାଇବି, ଏବେ ମୁଁ ନଟି ଖେଳିବି। ହେଲାଣି। ଖାଇଲା ବେଳେ ଏବେ ବହୁତ ନଖରା, ଯେତେ ବଡ଼ ବଡ଼ ଛୁଆ ବି ସେତେ ନଖରା କାଢ଼ିବେ। ସେଥିପାଇଁ ତାକୁ ବେଶୀ ଜବରଦସ୍ତ ଖୋଇଲି। ତାକୁ ଏମିତି ଏଇ, ଏମିତି ହେଇନେ। କରିକି କଷ୍ଟ ମଷ୍ଟେ ଖୋଇକି ତାର ପୁରା ଦେଖୁଥିବେ, ଫିନିଶ୍ କରିଦେଲି ଖାଇବା। ଏଠି ଫିନିଶ୍ ହେଇଗଲା। ଅନେଇଛନ୍ତି, ଏ ମନା କରୁଛନ୍ତି ଖାଇବାକୁ, ଖାଇଲି ନା ନାଇଁ। ତାପରେ ପୁଣି ସବୁ ଶୁଖି ଯାଇଥିଲା, ତାକୁ ତୋଳିବାକୁ ପଳେଇଲି। ଖରା ଯେ ଜୋର ମାରୁଛି, ଯେଠି ବର୍ଷା ଆସୁଛି ସେଠି ବି ଖରା ହେଉଛି। ତ କହନ୍ତି ଆମ ବୋଉରିଆ, ନଈ ବଢ଼ି ଖରା କ'ଣ ଏମିତି, ନଈ ବଢ଼ି କ'ଣ ଖରା ଜୋର କାଟୁଛି ଖରା ବି। ସେଇଠି ସବୁ ଭାଙ୍ଗି ଭୁଙ୍ଗି ଥୋଇଦେଲି। ମୁଁ କହିଲି, ଏକା ଆଉ ତଳକୁ ଯିବି, କ'ଣ ଭାଙ୍ଗିବି? ଏଇଠି ଏକାଥରେ ଆଣୁଛି ତ ଭାଙ୍ଗି ଭୁଙ୍ଗି ଥୋଇଦିଏ। ଏଠି ମାନେ ପୁଅ ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି, ତରକାରୀ ଫୁଟିଗଲାଣି, ତ ବନ୍ଦ ବନ୍ଦ କରିଦିଏ। ତାକୁ ଆସିଲେ ତାକୁ ଗାଧେଇ ଦେବି, ତାକୁ ଖୋଇବି। ତା ସ୍କୁଲ ସାର୍ଟ ପ୍ୟାଣ୍ଟ ସବୁ ମଡ଼େଇଥିଲି, ତାକୁ ସଫା କରି ଶୁଖେଇଥିଲି, ତାକୁ ପୁଣି ବାରିଆଡ଼େ ସବୁ ତୋଳିକି ପୁଅ, ଆଣିବି। ମିଲ୍ ମୋର ତରକାରୀ କେମିତି ହେଇଛି? ଟେଷ୍ଟି ହେଇଛି। ହୁଁ।